ମନୁଷ୍ୟ ଜୀବନରେ ବେଳେବେଳେ ଆସେ ବିପଦ, ଯେଉଁ ବିପଦରେ ମନୁଷ୍ୟ କେବେ ମଧ୍ୟ ଚେଷ୍ଟା କରିପାରେ ନାହିଁ ସେ ମୁକୁଳିବା ପାଇଁ, କିମ୍ବା ତାକୁ ସେ ସୁଯୋଗ ମଧ୍ୟ ଦିଏନି ସୈତାନ। ଏପରି ବିପଦ ଆସେ ଯେଉଁମାନେ କି ଈଶ୍ୱରଙ୍କୁ ଛାଡ଼ନ୍ତି, ନିଜ ବାଟରେ ସେମାନେ ଚାଲନ୍ତି, ଆଉ ବିଶେଷ କରି ଈଶ୍ୱରଙ୍କ ଉପରେ ନିର୍ଭର ନ କରିଥିବା ଲୋକ, ଅନ୍ଧକାରରେ ଯେଉଁମାନେ କି ଚଲାବୁଲା କରନ୍ତି, ଯେଉଁମାନେ ଅନ୍ଧକାରକୁ ବେଶୀ ଭଲ ପାଆନ୍ତି, ଜଗତର ମହାମାୟାରେ ଆସକ୍ତ ହୋଇ ଫ୍ୟାସନକୁ ବେଶୀ ଭଲ ପାଆନ୍ତି, ସେମାନଙ୍କ ପ୍ରତି ଏହି ବିପଦ ଘଟିଥାଏ। କାରଣ ସେମାନେ ଈଶ୍ୱରଙ୍କୁ କମ୍ପ୍ଲିଟ୍ ଅଗ୍ରାହ୍ୟ କରନ୍ତି, ଆଉ ବେଳେବେଳେ ସେମାନେ ସୈତାନକୁ ସୁଯୋଗ ଦିଅନ୍ତି, ଯେଉଁ ସୁଯୋଗ ଅପେକ୍ଷାରେ ସୈତାନ ଥାଏ। ଆଜି ଆମେ ଦେଖୁଛୁ, ଆଜି ଆମର ଏହି ଜଗତରେ ଚାରିଆଡ଼େ କେବଳ ଭୟର ବାତାବରଣ ଚାଲିଛି, କିଏ କାହାକୁ ହତ୍ୟା କରୁଛି, କିଏ ଡକାୟତ କରୁଛି, କିଏ ବିଭିନ୍ନ ପ୍ରକାର, ଯାହାକି ଈଶ୍ୱର ଚାହାନ୍ତି ନାହିଁ ସେପରି କର୍ମଯାକ ଆମେ ଦେଖିବାକୁ ପାଉଛୁ, ଖବର ମଧ୍ୟ ପାଉଛୁ। ଏସବୁ ଘଟିବାର ଏକମାତ୍ର କାରଣ, କାରଣ ଈଶ୍ୱରଙ୍କୁ ଭୟ ନ କରିବା ଯୋଗୁଁ, ଆଉ ଈଶ୍ୱରଙ୍କ ପ୍ରତି ଧ୍ୟାନ ନ କରୁଥିବା ଯୋଗୁଁ, ଆଉ ଈଶ୍ୱରକୁ ଅଗ୍ରାହ୍ୟ କରୁଥିବା ଯୋଗୁଁ ଏସବୁ ଘଟୁଛି। ଆଉ ପ୍ରତିଦିନ ଆମ ଜୀବନରେ କେତେ କେତେ ଘଟଣା ଘଟୁଛି, ତା'ର ଆମେ ହିସାବ କଦାପି ମଧ୍ୟ କରିପାରିବା ନାହିଁ। କାରଣ ଯେଉଁମାନେ ପ୍ରଭୁଙ୍କୁ ଭରସା କରନ୍ତି, ଈଶ୍ୱରଙ୍କ ବାକ୍ୟ କହେ, ସେମାନେ ନୂଆ ନୂଆ ବଳ ପାଇବେ। ଏବଂ ଏକ ଅଲୌକିକ ପୁସ୍ତକ ଅଟେ, ଏହାର ଲେଖକ ହେଉଛନ୍ତି ନିଜେ ପବିତ୍ରାତ୍ମା। ଯେତେବେଳେ ଆମେ ଦେଖିବା ଦ୍ୱିତୀୟ ତିମଥି 3:16 ପଦରେ ତାହା ବର୍ଣ୍ଣନା ମଧ୍ୟ କରାଯାଇଛି, ଆଉ ବିଶେଷ କରି ବାଇବଲକୁ ତିନୋଟି ଭାଷାରେ ଲିଖିତ କରାଯାଇଥିଲା, ଯାହାକି ହିବ୍ରୁ, ଆରାମାଇକ୍ ଏବଂ ଗ୍ରୀକ୍ ଭାଷାରେ। ତ ବନ୍ଧୁମାନେ, ବାଇବଲର ଲେଖକ ହେଉଛନ୍ତି ନିଜେ ପବିତ୍ର ଆତ୍ମା, ଆଉ ଏହି ବାଇବଲ ଦ୍ୱାରା ଆମେ ଜାଣିବାକୁ ପାଇଥାଉ ଈଶ୍ୱରଙ୍କ ଚରିତ୍ର, ତାହାଙ୍କର ଅଭିମତ ଆଉ ଉଦ୍ଦେଶ୍ୟ ଓ ପରିକଳ୍ପନା। ତ ବନ୍ଧୁମାନେ, ଈଶ୍ୱରଙ୍କ ବିଷୟ ଏକ ଜ୍ଞାନ ଲାଭ କରିବା ପାଇଁ ଏକମାତ୍ର ଅନନ୍ତ ଜୀବନର ଅନୁସନ୍ଧାନକାରୀ ବାଇବଲ ହେଉଛି ଏକମାତ୍ର ଦିବ୍ୟ ପୁସ୍ତକ। ଆଉ ଯଦି ଆମେ ଦେଖିବା, ବାଇବଲ ହେଉଛି ପ୍ରଥମ ପୃଥିବୀର ସର୍ବାପେକ୍ଷା ପ୍ରାଚୀନ ପୁସ୍ତକ। ଆଉ ଏଇ ବାଇବଲର ଅତ୍ୟନ୍ତ ପ୍ରାଚୀନ ଅଂଶ ସମୂହ ପ୍ରାୟ 4000 ବର୍ଷ ପୂର୍ବର ଅଟେ ବନ୍ଧୁମାନେ। ଆଉ ଏଥିରେ ଆମେ ପାଇଥାଉ ଯାହାକି ଆମେ ମନୁଷ୍ୟ ଜୀବନର ବିଶେଷ ପ୍ରଶ୍ନ ଗୁଡ଼ିକ ଉତ୍ତର ପାଇଥାଉ, ତାହା ହେଉଛି ମୁଁ କେଉଁଠାରୁ ଆସିଛି, ମୁଁ ଏଠାରେ କାହିଁକି ଅଛି, ମୁଁ କେଉଁଠାକୁ ଯିବି, ମୋ ସୃଷ୍ଟିର ଉଦ୍ଦେଶ୍ୟ କ'ଣ ଇତ୍ୟାଦି। ତ ବନ୍ଧୁମାନେ, ଆଜି ଆମେ 4 ବିଷୟ ଦେଖିବାକୁ ପାଉଛୁ, ମୁଁ କେଉଁଠାରୁ ଆସିଛି। ଅନେକ ସମୟରେ ଏ ଜଗତବାସୀମାନେ ଖୋଜି ବୁଲୁଛନ୍ତି ମୁଁ କେଉଁଠାରୁ ଆସିଛି। ଅନେକ କହନ୍ତି ମୁଁ ମା ପେଟରୁ ଆସିଛି, ମୁଁ କାହିଁକି ଅଛି, ମୁଁ ଏନ୍ଜୟ କରିବା ପାଇଁ ଅଛି, ମୁଁ କେଉଁଠାକୁ ଯିବି, ସେମାନେ ଜାଣିନାହାନ୍ତି, ଆଉ ମୋ ସୃଷ୍ଟିର ଉଦ୍ଦେଶ୍ୟ କ'ଣ ତାହାର ଅନୁସନ୍ଧାନ ମଧ୍ୟ କେହି କରିପାରୁନାହାନ୍ତି। ତ ବନ୍ଧୁମାନେ, ଆଜି ଏ ଜଗତର ରୀତିନୀତି ମନୁଷ୍ୟକୁ ହେଉଛି ମନୁଷ୍ୟ, ଯାହାକି ମାଙ୍କଡ଼ ଠାରୁ ଆସିଛି, ମୁଁ କାହିଁକି ଅଛି, ମୁଁ ଏନ୍ଜୟ କରିବା ପାଇଁ ଅଛି, ଆନନ୍ଦ କରିବା ପାଇଁ ଅଛି, ଆଉ ବିଶେଷ କରି ଜଗତର ସବୁ କାର୍ଯ୍ୟ କରିବା ପାଇଁ ଅଛି, ଆଉ ମୁଁ କେଉଁଠାକୁ ଯିବି ତାର ଉଦ୍ଦେଶ୍ୟ ମୋତେ ଜଣା ନାହିଁ। ଏହା କ'ଣ ଜୀବନ? ବନ୍ଧୁମାନେ, ଈଶ୍ୱରଙ୍କ ବାକ୍ୟ କହୁଛି ଏହା ଜୀବନ ନୁହେଁ। କିନ୍ତୁ ବନ୍ଧୁମାନେ, ବାଇବଲ ପବିତ୍ର ଶାସ୍ତ୍ର ଏକମାତ୍ର ବିଷୟ ହେଉଛି, ତାର ଯୋଜନା ହେଉଛି ମାନବ ଉଦ୍ଧାର ପାଇଁ ଈଶ୍ୱରଙ୍କର ଯୋଜନା। ମାନବକୁ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁ ନର ରୂପ ଯାହାକି ଧରିଲେ, ଆଉ ମାନବକୁ ରକ୍ଷା କରିବା ପାଇଁ ପ୍ରଭୁ ଯୀଶୁଙ୍କର ଯେଉଁ ଯୋଜନା, ତାହା ବାଇବଲ ମଧ୍ୟରେ ଲିପିବଦ୍ଧ ହୋଇଅଛି, ଯାହାକି ତାର ଏକମାତ୍ର ଉଦ୍ଦେଶ୍ୟ ମନୁଷ୍ୟମାନେ ଉଦ୍ଧାର ପାଆନ୍ତି, ଜଗତ କଲ୍ୟାଣ ହଉ, ଜଗତରେ ଈଶ୍ୱରଙ୍କ ରାଜ୍ୟ ଆସୁ, ଜଗତର ପ୍ରତ୍ୟେକ ଲୋକ ସ୍ୱର୍ଗପୁର ଯାଆନ୍ତୁ। ସେଥିପାଇଁ ପ୍ରଭୁ ଆମକୁ ଏଇ ବାଇବଲ ଦେଇଛନ୍ତି। ଏଇ ବାଇବଲ ଆମର ପବିତ୍ର ଶାସ୍ତ୍ର, ପ୍ରିୟ ଶାସ୍ତ୍ର, ପ୍ରିୟ ପ୍ରଭୁ ଯୀଶୁଙ୍କ ବିଷୟ ଲିଖିତ ହୋଇଛି। ତ ବନ୍ଧୁମାନେ, ବର୍ତ୍ତମାନ ଆମେ ଗୀତ ସଂହିତା
ଶହେଚାଳିଶ ର ସାତ ଆଠ ପଦ ଆମେ ଜଷ୍ଟ ଦେଖିବା, ଏ ସ୍ଥାନ ଲେଖାଯାଇଛି, ତୁମ୍ଭ ଆତ୍ମା ଠାରୁ ମୁଁ କେଉଁଠାକୁ ଯିବି, ଅବା ତୁମ୍ଭ ସାକ୍ଷତରୁ ମୁଁ କେଉଁଠାକୁ ପଳେଇବି। ଯେବେ ମୁଁ ସ୍ୱର୍ଗକୁ ଆରୋହଣ କରେ ତେବେ ତୁମ୍ଭେ ସେଠାରେ, ଯେବେ ମୁଁ ପାତାଳରେ ବିଞ୍ଛଣା କରେ ତେବେ ଦେଖ ତୁମ୍ଭେ ସେଠାରେ। ତ ବନ୍ଧୁମାନେ ବହୁତ ସୁନ୍ଦର ଭାବରେ ବାକ୍ୟ ଗୀତ ସହିତ ଆମେ ଦେଖୁଥିଲୁ, ଏହି ସ୍ଥାନ ଲେଖାଯାଇଛି, ମୁଁ କେଉଁଠାକୁ ଯିବି, ମୁଁ ଯେଉଁଠୁ ଗଲେ ହେଲେ ପ୍ରଭୁ ତୁମର ସେହି ସ୍ଥାନରୁ ତୁମେ ଅଛ, ମୁଁ ଯେଉଁ ଜାଗାକୁ ଗଲେ ହିଁ ପ୍ରଭୁ ତୁମେ ସେ ସ୍ଥାନରୁ ଅଛ, ମୁଁ କେଉଁଠାକୁ ଯିବି। ତ ବନ୍ଧୁମାନେ ମନୁଷ୍ୟ ଆଜି ଚାଲାକ ହେଉଛି, ମନୁଷ୍ୟ ଭାବୁଛି ମୁଁ ଡାଳରେ ଡାଳରେ ପଳେଇବି, କିନ୍ତୁ ଜାଣିନାହିଁ ପରମେଶ୍ୱର ପତ୍ରରେ ପତ୍ର ଆସିଲେ ପରମେଶ୍ୱର, ପ୍ରଭୁ ଆମର ଚତୁର୍ପାର୍ଶ୍ୱରେ ଅଛନ୍ତି, କିନ୍ତୁ ଆମେ।